गोबर पकाई तो केते बड़ बड़ सारू गछ गुड़ाक देखुए सारू गछ तले केमती जाकू पड़ू केते बड़ बड़ है सारू गछ गुड़ाक सेटा का तरकाल काटिकी हाय सांग माने नमस्कार जय जगन्नाथ मुंड ब्लॉग रे आपण मान को स्वागत करछि सांग माने आपण मान केमते अछंती मु आशा करछि आपण मान बहुत भलो रहथिबा बहुत स्वास्थ्य थिबे चलंतु डेरी न करिया जिरो ब्लॉग वीडियो स्टार्ट करबा मु सकाळ उठिकी एबे मु निया जळे देउछि एपडे एबे मु आनी जाउछु भंडा काहेकि हमें भात डालमा बनेबू से भंडा मिसेबू से मु भंडा आनी जाउछु देखुथिबे एटा हमर बारी पटर एडे बाउंस गछ अछि लगेछु माने बाड़ बांधिबा पई तापड़े बीन लगा ହେଇଛି बीन गुड़ाक हैनी एडे गोटे आंब गछ अच्छी कि आंब फलनी एपटे डालिंब गछ अच्छी डालिंब फली किंतु कसी गुड़ाक ହେଇଛି ये हूँ आमर बीन्स बीन्स कसी गुड़ाक ହେଇଛି एते सुंदर ହେଇଛି देखुथिबे पूरा जगह पूरा बीन लगा ହେଇଛି साइड भी डालिम गछ अच्छी सारू बुद्धा मझे देकी जाऊँ भंडा तोड़वा को एटे पूरा खत दिया खत गोबर पकाई तो केते बड़ बड़ सारू गछ गुड़ाक देखुए भंडा गछ भंडा फलनी छोट छोट है कौन करवा नहीं कि जावाक पड़ो
सारू गछ तले केमती जिबाकू पड़ुची केते बड़ बड़ होईची सारू गछ गुड़ाक तो सेरटे पकाई सेरटे टिके कौन खाइब डाली खाइब कौन खाइले सरी कौन बोल कुछ कौन सेटा का तोर कालो काटिकी ये कर केड़े अछि देखो पकड़ डाली रही हबनी कि सब पुट्टिवा द्वारा पेपर टिके रही साइड तक लगे ना हाँ अब बस टिके कौन कुकुर जाक को खाई ना भल से चिंपू साइड रे सुई चुबे लगी ना देखिए यार से बुल्ली जाओ ନାଇଁ ନାଇଁ କାଢି ଆଗ ଚାଉଳ ପକା ତାପରେ ଅଧିକ କଲେ ପାଣି ବାହାର କରୁ धाउ धाउ किना जळेଇବା ନେଇକି କିଏ ପାଣି ସେଠି ରଖୁଥିଲା ରାତିରେ ରାତିରେ ଆଉ ସୁଇଚ କିଏ ଅନ୍ କରୁଥିଲା କିଏ କରୁ ପାଣି ତବଲା ସେଠି ଥିଲା ସକାଳ ହେଲା ବେଳେ ସେଠି ପାଣି ଫୁଲ କିଏ ସେ କରୁଥିବ ଦେଖାଯାଉଛି ଉପରେ ଭିତରେ ହାଇଛି ଦେଖାଯାଉଛି ଉପରେ କଲର କେମିତି ଶିଖାଉଛି ଭିତରେ ବଢିଆ ଡାଲି ଟିକେ ଦେଖୁନ ସିଝା ଅଧ ସିଝା ଲେଖିଲା ହବ
ହେଲା ବେଳକୁ ହେଇଥିବ। ବର୍ଷା ପଡ଼ିବ ନା କ'ଣ ଆଜି? କେମିତି ଲଗେଇବ ଧାନ ପଡ଼ୁ? ସେ କାଲି ସେ ବେବି ଝିଅ କେମିତି ଆଣିଥିଲା ଦେଖିଥିଲି। ଇଏ ନାକି ବର୍ଷା ହେବାର ଯୋଉ ଲଗେଇଥିଲା ବେବି ଝିଅକୁ ଦେଖିଲି ସେ ବଡ଼ ମାଛ ସେ ଏମିତିର ଆଣିଲେ ହବ। ସିଆଡ଼େ ସେମିତି ଆମେ କାମ କରୁଥିଲୁ ଯଦି ତମେ ସେମିତି କିଆ ମିଳୁଥିଲା ମିଳୁଛି। ହଁ ୟାର ବି ମିଳୁଛି ପୁରା ତାକେ ସେ ବାବା କିଣିକି ଆଣିଛି। ଦେଖିନି ମୁଁ କାଲି ପିନ୍ଧିକି ଇଏ କରିଥିଲା ତ ସେଟା ହେଲା ଯେ ଏଥିରୁ ମାନେ ଜରିରୁ ସେଟା ଲୋଟା ଫୋଟାରେ ଇଏ ହବନି। ଲୋଟାରେ କ୍ରାଚ୍ ହବ ସେ ଜରିର ନା ଖାଲି ଓନ୍ଲି ବିଲ ଲଗେଇବା ନହେଲେ ଏମିତି ପ୍ଲେନ୍ ଜାଗା ଯୋଉଠି ଲୋଟା କିଛି ଲାଗିବନି ସେମିତି ଜାଗାରେ ୟୁଜ୍ କରିବାକୁ ହବ। ଧୀରେ ଦେଖିକି ପଛକୁ ଟିକେ କରେ ଆଉ ଟିକେ ସେ ବାସ୍ ସେ ବୁସୁଳୁଛି ଟିକେ ଇଏ ହେଲା ନା। ଏବେ ଆମର ଖାଇବା ପ୍ରସ୍ତୁତ ହେଇଯାଇଛି। ବାଢ଼ିଛୁ 2 ଜଣଙ୍କ ପାଇଁ ବଢ଼ା ହେଇଛି। ଏଇ ଭାତଟା ହେଉଛି ମୋର, ଏଇଟା ଆମ ମାଦିଙ୍କର। ଏବେ ଆମେ ଖାଇବୁ। ଖାଇସରାଇକି ଆମେ ପୁଣି ବିଲକୁ ଭାତ ନେଇକି ଯିବୁ। ଭାତ ନେଇକି ଯିବା ପାଇଁ ସବୁ ମାନେ ଏଡ଼େ ଖୋଜା ହେଇଛି। ଆଉ ମୁଁ ବି ସାଙ୍ଗମାନେ ପୁରା ଗାଧେଇକି ପ୍ରସ୍ତୁତ ହେଇଯାଇଛି ଭାତ ଖାଇବା ପାଇଁ। ଚାଲନ୍ତୁ ଏବେ ଭାତ ଆମେ ଖାଇବା। ଖାଇବୁ ଖାଇବେ ଖା। ଲୁଣ ଆଉ ଟିକେ ପକେଇଦିଅ ଡାଲିରେ। ଏଇଟା ବେଗ ନା କୋଉଟା ତୋର? ହେ ବ୍ୟାଗରେ ମା ସେ ଖଲି ଭରି ଦେଇଛି। ଡାଲି ଛିଣ୍ଡବନି ସେ ବ୍ୟାଗରେ। କଲେଜ ଏଇଟା ନହେଲେ ଟିକେ କରିଦେଉନି ସେଇଟା ଭଲଟା ନା କ'ଣ ଭିତରେ ଦେଖ। ସେ ସକାଳ ବ୍ୟାଗ ଛାଣିକିନା ତା ସାଥିରେ କିଏ କହିବ? ଲଙ୍କା ଟିକେ ଆଣି ଗଲୁ ସେ ଧାନ ଲଙ୍କା ଅଛି ସେଇଟା ତୁଳେ ଯିବ ସେଆଡ଼େ ସେ ତେନ୍ତୁଳି ଗଛ ହେଇଛି। କାଲି ଆମେ ରଞ୍ଜାଜି କରିଥିଲୁ ଦେଖିବା ସେ ଶୁଖିଲା ଲଙ୍କା ଖାଇବାକୁ ତ ଭଲ ନା। ନେବି କଲା ବେଳେ ସେଠି ଗୋଟେ ହେଲା ରଖିକି ଯାଇଛି। କପଡ଼ା ନେଇଯା ଏତେ ଗରମ ହଉଛି। ସବୁ ପୁରା କରିକି ରଖିଦେବି ସବୁ।
ତୁ ତ ଭାତ ଧରିକି ବାହାରକୁ ଯିବୁ ଆଉ ପୁଣି ସେଇଟା ଡ୍ରେସ୍ ବି ପୁରେଇ ଦଉଛି। ଏଟା ପୁରାଇ ଦେବି ଧରିବି ଧରିବି ତୁ ବା ଏତେ ମୁଁ ପାରିବି କି ନା ରଖିବା ସାଲମା ଏଇଟା ଧରିକି ଯିବ କଲେଜ। କାହିଁକି ଗୋ ତୁ ଜଣକୁ ଏମିତି କଷ୍ଟ ଦେବି ହଉ ଚାଲ ଯିବା। ଥଣ୍ଡା ହଉଛି ମୁଁ ଭାତ ରଖିକି ପଳେଇ ଆଇବି। ହଉ ଥା ଆମେ କାମ ଏକା ଥଣ୍ଡା ହଉନି ମୁଁ ଜର ହଉଛି ମୁଁ ଯାଇକି ମେଡିକାଲ ଟିକେ ଯିବି ନା କଣ ଯିବି। ପେଟ ବି ବଥା ହଉଛି ମିଛ ନା ଭାତ ନେବାର ଅଛି କହିକି ଯା ଥାଉ ଥାଉ ନ ଯାଆନି ଏ ରଖିଦେବି ଯିବି ରଖି ହବନି ଚାଲ ଏଇଟା ଠିଆ କରିବି ଚାଲ ଚାଲ ଯିବା। ମୋର ଡାଲି ରେଡି ଏବେ ଆମେ ବାହାରିକି ଯିବା। ଚାଲ କବାଟ ବନ୍ଦ କରିକେ ଚାବି ପକାଇ ପକେଇଥା ନା ଥାଉ ଆଇବ ଆଇବ ଏଇଠି ଥିଲେ କଣ ହେଲା ଚପଲ ସାଙ୍ଗେ ଭିତରେ ରଖିଦଉଛି ଦେଖ ଫିଙ୍ଗି ଦେଲା ଏ କୁକୁରକୁ ଭାତ ଦିଆ ହେଲା କି ନାହିଁ ଆମର ଚିମ୍ ଅଳ୍ପ ଦେଇଛି ପରେ ସେଇଟା ଦେବ ବିଲରେ ମାନେ ଅଳ୍ପ ଖାଇଛି ଯେ ପେଟ ଫୁଲ ହେଇନଥିବ ଟେକିପାରୁନି ଏଇଟା ଗୋଟେ ଉପରେ ରଖିବା ଫୋନ୍ ଏଇଠି ରଖିଦେଇଛି ପଡ଼ିବ ମୁଁ ନାଇଁ ମୋବାଇଲ ମୁଁ କୋଉଠି ଧରୁ ସେଇଠି ପଡ଼ିବନି ଏଇଟା ଅଛି ଗେଡ଼ା ପକାଇଆ ଗେଡ଼ା ପକାଇ ହୁଁ ଗେଡ଼ା ପକାଇଆ କୁଆଡ଼େ କୁଆଡ଼େ ଦିନେ ଦିନେ ହଜି ଯାଉଛୁ ତୁ ତ ଖାଲି ଦେଖା ଯାଉନୁ ଆଉ ଆଜିକାଲି ପୁରା ଷ୍ଟାର ହେଲୁଣି ବୋଧେ ଷ୍ଟାର ହେଲାଣି ନା ତ ସେମିତିଟା ପାଇଛୁ ଆଉ ପରେ ଶାନ୍ତା ତାଲା ପକେଇଥା ନା ଏଇଟା ରଖ ତଳକୁ ଏ ଗାନ୍ଧି ଶୁଆଇକି ରଖିବି ନା ହବ ହଁ ଚାଲ ଚାଲୁ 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 ଗାଡ଼ି ଚାଲୁ ଚାଲୁ ଗାଡ଼ି ଚାଲୁ ମୁଁ ଡାଲି କାଲି ଧରିକି ପଛରେ ଟୁଙ୍ଗୁରୁ ଟୁଙ୍ଗୁରୁ ଆସିବି ତୁ ଚିମ୍ପୁଆ ଯିବା ଚାଲ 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 ଚଲେ ଏପଟେ ଆଡ଼େ ବସ୍ତା ରଖିଲୁନି କି ବାହାରକୁ କିଛି ମନେ ପକାଇବନି ଚାବି କୋଉଟେ ରଖିଲୁ ସେ ବାହାର ପଟେ ଏବେ ସାନ୍ଟା ଆଇବ ପୁରା ଘରକୁ କ'ଣ ରଖିବା ଦରକାର ଯାଇ ପକେଇନା ନାଇଁ ଯେ ତୁ ଜାଣି ଏବେ ମୁଁ ରଖିକି ତୁ ତ ଖାଲି ଆଇବି ଯାଇକି ମୁଁ ବି ଆଇବି ହଁ ଆସ ଦେଖ କିଏ ଗୀତାଙ୍କେ ଯାଇଥିବେ ସେଇଟା ଧରିକି ଯାଇଥାନ୍ତା ବ୍ୟାଗ୍ଟା ଗୋଟେ ଛତା ଧରିବାକୁ ସୁବିଧା ହେଇଥାନ୍ତା ମା ଆଉ ମୁଁ ଏକା କେମିତି ଧରିବି ନାଇଁ ସେଦିନ ବି ବର୍ଷା ହେଲାନି ଆମେ ଯେଉଁ ପାଷ୍ଟ ଲଗେଇଲୁ ସେଦିନ ତୁ ତ କିଛି ଖୋଜିବୁନି ଆଉ ଭୁଲିବୁନି ସେ ହେଲା ଆମ ମାଝି ସାଙ୍ଗମାନେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ
ଏଇଠି ଇଏ ହେଉଛି ଭାତ ଦେଖୁଥିବେ, ଏଇଠି ଆମେ ରଖିଛୁ। ସେପଟେ ହଳ ତୋଷା ଚାଲିଛି, ଏ ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ଆଉ ଏଇଠି ଭାତ ରଖିକି ଆମେ ସେଇଠି ବିଲ ଲଗେଇକି ଆସିକି ଏଇଠି ଖିଆପିଆ ହେବ। ଇଏ ଆମ ହେଉଛି ହଳଦୀ ବାଡ଼। ଏଇଟା ଆମେ ବାଡ଼ରେ ଆସିକି ରଖିକି ଭାତ ସେପଟେ କାମ ପାଇଁ ଯିବୁ ମାଦି